ରଞ୍ଜନ ମଲ୍ଲିକ। ମୁଁ ସୁନ୍ଦରଗଡ଼ରୁ ଆସିକି ଏଠି ଟ୍ରେନିଂରେ ସାର୍ ସାଙ୍ଗରେ ଟ୍ରେନିଂ କରୁଛି। ମୋର ତ ଡିଫେନ୍ସରେ ଯିବାର ଭାରି ଇଚ୍ଛା ଥିଲା, ତ ପଛରେ ସାର୍ଙ୍କ ସହିତ ସଂଯୋଗ କଲାପରେ ମୋତେ ଜଣାପଡ଼ିଲା କି ସାର୍ ଏଠି ଏମିତି ଟ୍ରେନିଂ ଦେଉଛନ୍ତି, ଡିଫେନ୍ସ ପାଇଁ ଟ୍ରେନିଂ ଦେଉଛନ୍ତି। ତ ଏଠି ଡିଫେନ୍ସ ଟ୍ରେନିଂ ବଢ଼ିଆ, ବହୁତ ବଢ଼ିଆରେ ଚାଲିଛି ଆମର। ମାନେ ନର୍ମାଲ ପିଲାଠୁ ଆମେ ବହୁତ ଉପର ଲେଭେଲର ଟ୍ରେନିଂ କରୁଛୁ, ମାନେ 70% ବାସ୍ତା। ତ ଆଜିର ଦିନରେ ଆମକୁ ସାର୍ ପୁରା ପ୍ରଭାତ ଫେରି କରୁଛନ୍ତି, ସବୁଆଡ଼େ ବୁଲଉଛନ୍ତି, ଲୋକମାନଙ୍କୁ ଜାଗୃତ କରିବା ପାଇଁ ଆମେ ବାଟରେ ବାଟରେ ଠିଆ ହେଇକି ସବୁ ୱାର୍କଆଉଟ୍ ଗୁଡା କରୁଛୁ, ଦେଖୁଛୁ। ଆଜ୍ଞା, ଗଣତନ୍ତ୍ର ଦିବସ ଦିନରେ ଜାଗୃତ କରୁଛୁ, ଆଉ ଟିକେ ସମସ୍ତ ୟୁଥ ମାନଙ୍କୁ ଏଇଟା କରାହଉଛି କି ସମସ୍ତେ ସକାଳୁ ଉଠିକି ଟିକେ ୱାର୍କଆଉଟ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ନିଜକୁ ଫିଟ୍ ରଖନ୍ତୁ, ଦେଶକୁ ଆଗକୁ ବଢ଼ାନ୍ତୁ। ଫିଟ୍ ରହିବ ୟୁଥ, ଫିଟ୍ ରହିବେ ତ ଦେଶ ବି ଫିଟ୍ ରହିବ, ସବୁବେଳେ ଆଗରେ ବଢ଼ିକି ଚାଲିବେ ସମସ୍ତେ।